ମା କ'ଣ କହିଲ? ବାସୁଆ ବଳଦ ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସମୟ ଆସି ହେଇଗଲାଣି, ଗୋଟିଏ ପାଖାପାଖି ହେଇଗଲାଣି, ଆଉ ଆମେ ଘରେ ବି ନଥିଲୁ, ଗୋଟେ କାମରେ ବାହାରକୁ ଯାଇଥିଲୁ ଝିଅର ମୋର, ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଆଉ ଆଜି ଆମର କାହାର ଅଛି ଏନ୍ଗେଜମେଣ୍ଟ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ ପରେ କହିବି କାହାର ଏନ୍ଗେଜମେଣ୍ଟ ଅଛି, ସେଠିକି ଯିବାକୁ ପଡ଼ିବ। ଏପଟେ ଲେଟ୍ ହେଇଗଲାଣି, ସମସ୍ତେ ବାହାରି ଗଲେଣି, ଆଉ ଆମେ ଦୁଇ ଜଣ ଆସିକି ଏବେ ପହଞ୍ଚିଲୁ। ସମସ୍ତେ ଆମକୁ ୱେଟ୍ କରିଛନ୍ତି ଯିବା ପାଇଁ, ତରବର ହେଲେଣି। ସେଠିକି ଯାଇ ଆପଣମାନଙ୍କୁ ଦେଖାଉଛି କାହାର ଏନ୍ଗେଜମେଣ୍ଟ ଅଛି, ପୁଣି ପରେ କଥା ହେବି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଆସି ମନ୍ଦିରରେ ପହଞ୍ଚିଲୁ, ଭିତରକୁ ଯିବା, ଦେଖିବା କେମିତି କ'ଣ ଏନ୍ଗେଜମେଣ୍ଟ ଆଜି ହେଉଛି। ଚାଲନ୍ତୁ ପ୍ରଥମେ ଆମେ ବାବାଙ୍କୁ ଦର୍ଶନ କରିବା, ବାବା କାମେଶ୍ୱରଙ୍କୁ। ଇଏ ହେଉଛନ୍ତି ପ୍ରଭୁଙ୍କର ବାସୁଆ ବଳଦ, ଦେଖନ୍ତୁ କେତେ ବଡ଼ ଆଉ କେତେ ସୁନ୍ଦର ହେଇଛି। ଇଏ ହେଉଛନ୍ତି ବାବା କାମେଶ୍ୱର, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥିବାରୁ ତାଙ୍କ ନାମ ହେଉଛି କାମେଶ୍ୱର। ଭାଇ ଆମର ଏଠି ପୁରା ରେଡ଼ି, ଦେଖନ୍ତୁ କିଏ ଆସିଛି, ନଜର ପଡ଼ିଛି, ନୂଆ ବୋଉ ହେଇଛି କିଏ, ଦେଖ ମ୍ୟାଚ୍ ମ୍ୟାଚ୍ କରିଛନ୍ତି। ଆମ ହିରୋଇନ୍ କି ଦେଖନ୍ତୁ, ଆମ ହିରୋଇନ୍, ଆଉ ସେଠି ଆମ କୁନି ବେବି। ଇଏ ହେଉଛନ୍ତି ତାଙ୍କ ନଣନ୍ଦ। ସବୁଆଡେ ଲୋକ ଘୋ ଘୋ, ଏଠି ମା ପୁଅ କଣରେ ବସି କଥାବାର୍ତ୍ତା ହେଉଛନ୍ତି ଚୁପ୍ ଚୁପ୍।
ଲୀଳା ଲାଗେ ନାହିଁ ବେଶୀ ମୂଲ ତୋ ଆଗରେ ବିକା ଲାଗେ ଆଜି ଏଇ ତାଜମହଲ ମସିହା କେବେ ଯଦି ଉପହାର ଦବ ମତେ ମାଗିବି ତାତେ ଖାଲି ତାତେ ଖାଲି ତାତେ ତାତେ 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 ଫାଇନାଲି ଏନଗେଜମେଣ୍ଟ ସରିଲା ପରେ ଏପଟେ ସମସ୍ତେ ମିଶି ପ୍ରସାଦ ପାଉଛନ୍ତି ଆଗକୁ ଦେଖିବା କ'ଣ ହେଉଛି ସନ୍ଧ୍ୟାରେ ଜାଇରଗଡ଼ା ହେବ ସେଇଟା ବି ଆପଣମାନଙ୍କୁ ଦେଖୁଛି ଫାଇନାଲି ମନ୍ଦିରରୁ ଫେରି ଏପଟେ ସମସ୍ତେ ଜାଇରଗଡ଼ା ବିଧି ସମ୍ପନ୍ନ କରୁଛନ୍ତି ଆଉ ହଁ ମୁଁ କହିଥିଲି ଆପଣମାନଙ୍କୁ କହିବି କାହାର ଥିଲା ଭାଇଙ୍କର ଏନଗେଜମେଣ୍ଟ ଥିଲା ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।